ଏଇ ଇରାନ ଆମେରିକା ଯୁଦ୍ଧର କେବେ ଅବସାନ ଘଟିବ? ଯୁଦ୍ଧ ତ ଶେଷ ହୋଇଯିବା କଥା, କିନ୍ତୁ ଇସ୍ରାଏଲ ପୁରା ନିଆଁରେ ଘିଅ ଢାଳୁଛି। ଏହି ଯୁଦ୍ଧ ପାଇଁ ଇରାନରୁ ଭାରତକୁ ପେଟ୍ରୋଲିୟମ ଆସିପାରୁନାହିଁ। ସବୁ ପେଟ୍ରୋଲ ଟାଙ୍କିରେ ନୋ ଷ୍ଟକ୍ ଲେଖି ଝୁଲେଇ ଦେଇଥିଲେ। ଏବେ ହେଲେ କ'ଣ ଠିକ୍ ହେଇଛି କି? ଏବେ ବି ପେଟ୍ରୋଲ ଡିଜେଲ ମିଳୁନାହିଁ। ଆମକୁ ତ ମିଳୁଛି। ତମେ ଗାଡ଼ି ଧରି ଯାଉଛ, ଆଉ କିଛି ଲୋକ ବୋତଲ ପିମ୍ପା ଧରି ଯାଉଛନ୍ତି। ମୁଁ ଦେଖିଛି, ସେମାନଙ୍କୁ ସେ ପେଟ୍ରୋଲ ଟାଙ୍କି ବାଲା ନିରାଶ କରି ଫେରାଇ ଦେଉଛନ୍ତି। ହଁ, ମୁଁ ବି ଦେଖିଛି, ସେମାନେ ବହୁତ ଦୁଃଖରେ ଫେରନ୍ତି। ସତ କଥା। କିଛି ଲୋକଙ୍କର ପାୱାର ଟିଲର ଅଛି। ସପୋଜ ସେମାନଙ୍କର ଡିଜେଲ ସରିଗଲା, ଏମାନେ କ'ଣ ପାୱାର ଟିଲର ଧରି ପେଟ୍ରୋଲ ଟାଙ୍କିକୁ ଯାଇପାରିବେ? ହଁ ତ, ଏ କ୍ଷେତ୍ରରେ କ'ଣ ହେବ? ଏମାନେ ତ ପିମ୍ପା ବୋତଲ ଧରି ନିଶ୍ଚୟ ଯିବେ। ଏଥିପାଇଁ ପେଟ୍ରୋଲ ଟାଙ୍କି ବାଲାଙ୍କୁ ମୋର ଅନୁରୋଧ, ସମସ୍ତେ କଷ୍ଟମର କାହାରିକୁ ନିରାଶ କରନ୍ତୁ ନାହିଁ। ଏଥିପାଇଁ ସରକାର ଏକ ଆଇନ ପ୍ରଣୟନ କରନ୍ତୁ। ଇଏ ବୋତଲ ଧରି ଯାଇଥାନ୍ତୁ ବା ପିମ୍ପା ଧରି ଯାଇଥାନ୍ତୁ, ତାଙ୍କୁ ନିଶ୍ଚୟ ପେଟ୍ରୋଲ କିମ୍ବା ଡିଜେଲ ମିଳିବା ଦରକାର। ଯୁଦ୍ଧ କଥା ସମସ୍ତେ ଭୁଲି ଯାଆନ୍ତୁ। ଭାଇ ଭାଇ ହେଇ ଚଳନ୍ତୁ ଓ ଶାନ୍ତିରେ ରୁହନ୍ତୁ। ଜୟ ହିନ୍ଦ।